ଆଜି 8 ଜୁନ୍ ସୋମବାର। ରଥଯାତ୍ରାର ଟପ୍ 10ଟି ବଡ଼ ଖବର ନେଇ ଆସିଛି। ନମ୍ବର 10ରୁ ନମ୍ବର 1 ପର୍ଯ୍ୟନ୍ତ ଆପଣଙ୍କୁ ଏହି ଖବର ଜଣାଇବୁ। ନମ୍ବର 1 ବଡ଼ ଖବର, ଆପଣ ବି ଜାଣିଲେ ସକ୍ ହେଇଯିବେ। ନମ୍ବର 10, ରଥଯାତ୍ରା ଅପଡେଟ୍। ପୁରୀ ଅଭିମୁଖେ 12ଟା ସ୍ପେଶାଲ ଟ୍ରେନ୍ ଚାଲିଲା, ଟିକେଟ୍ କାଉଣ୍ଟରରେ ଭିଡ଼। ନମ୍ବର 9, ଆଉ ଏକ ବଡ଼ ଖବର। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନ୍ ଶୁକ୍ରବାର ଦିନ ପୁରୀ ଆସୁଛନ୍ତି। ସେ ସିଧା ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାଙ୍କ ସୁରକ୍ଷା ପାଇଁ ବଡ଼ଦାଣ୍ଡ ଅଞ୍ଚଳରେ ଏସ୍ପିଜି ସୁରକ୍ଷା, 5000 ପୋଲିସ ମୁତୟନ ହୋଇଛନ୍ତି। ସାଧାରଣ ଭକ୍ତଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ। ନମ୍ବର 8, ରଥଯାତ୍ରା ଆଲର୍ଟ। ପୁରୀରେ 4G internet ବନ୍ଦ, କାଲି ସକାଳ 5ଟାରୁ ପରଶୁ ରାତି 12ଟା ପର୍ଯ୍ୟନ୍ତ। ନମ୍ବର 7, 20 ଜୁନ୍ରୁ ବଡ଼ଦାଣ୍ଡ ଦେଇ ସମସ୍ତ ପ୍ରକାର ଗାଡ଼ି ମଟର ବନ୍ଦ। ସମୁଦ୍ର କୂଳ ରାସ୍ତା ଓ ବାଇପାସ୍ ଦେଇ ଯିବା ଆସିବା କରନ୍ତୁ। ପୁରୀ ପୋଲିସ ଟ୍ରାଫିକ୍ ଡାଇଭର୍ସନ ପ୍ଲାନ୍ ଜାରି କରିଛି। ନମ୍ବର 6, ରଥଯାତ୍ରା ପାଇଁ ପୁରୀ ସହରରେ 15ଟା ଅସ୍ଥାୟୀ ପାର୍କିଂ ଜୋନ୍ କରାଯାଇଛି। ବଡ଼ଦାଣ୍ଡ ଠାରୁ 2 କିମି ଦୂରରେ ଗାଡ଼ି ରଖି ପଦଯାତ୍ରା କରିବାକୁ ପଡ଼ିବ। ପାର୍କିଂ ଫିସ୍ 50 ଟଙ୍କା। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରା ଦେଖିବାକୁ ଆସୁଛନ୍ତି। 27 ଜୁନ୍ ସକାଳ 9ଟାରେ ସେ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ। ତାଙ୍କ ସୁରକ୍ଷା ପାଇଁ ପୁରୀ ସହରରେ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପିଜି କମାଣ୍ଡ ଓ 10,000 ପୋଲିସ ମୁତୟନ। ଏଇଟା ସବୁଠୁ ଇତିହାସ। ନମ୍ବର 4, ସୁରକ୍ଷା କାରଣରୁ 26 ଓ 27 ଜୁନ୍ 2 ଦିନ ବଡ଼ଦାଣ୍ଡ ଅଞ୍ଚଳରେ 4G mobile network ବନ୍ଦ ରହିବ। କେବଳ କଲ୍ ଓ ଏସ୍ଏମ୍ଏସ୍ ଚାଲିବ। ଲାଇଭ୍ ଷ୍ଟ୍ରିମ୍ କରୁଥିବା ଲୋକ ପ୍ରସ୍ତୁତ ରୁହନ୍ତୁ। ନମ୍ବର 3, ରଥଯାତ୍ରା ଦିନ 5 ଲକ୍ଷରୁ ଅଧିକ ଭକ୍ତଙ୍କୁ ମହାପ୍ରସାଦ ବଣ୍ଟନ ହେବ। ଆନନ୍ଦ ବଜାରରେ 200ଟା ନୂଆ କାଉଣ୍ଟର ଖୋଲାଯିବ। ପୋଲିସ ଲମ୍ବା ଲାଇନ୍ ପାଇଁ ସ୍ୱତନ୍ତ୍ର କ୍ୟୁ ପରିଚାଳନା କରିବ। ନମ୍ବର 2, ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ 50ଟା ଅସ୍ଥାୟୀ ମେଡିକାଲ ଟିମ୍ ମୁତୟନ କରିଛି। ବଡ଼ଦାଣ୍ଡ ଦେଇ ସାରା ରାସ୍ତାରେ 24x7 ambulance ସେବା ରହିବ। ଅକ୍ସିଜେନ୍ ଓ ଔଷଧ ସମ୍ପୂର୍ଣ୍ଣ ଷ୍ଟକ୍। ନମ୍ବର 1, ସବୁଠୁ ବଡ଼ ଖବର। 500 ବର୍ଷ ପରେ ପୁରୀର ଇତିହାସରେ ପ୍ରଥମ ଥର ପାଇଁ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜେ ରଥ ଟାଣିବେ। ଛଡ଼ା ପହଁରା ପରେ ସେ ସିଧା ନନ୍ଦିଘୋଷ ରଥର ଦଉଡ଼ି ଧରିବେ। ଏଇଟା ଶାସ୍ତ୍ର ଓ ପରମ୍ପରାର ଏକ ବିରଳ ମୁହୂର୍ତ୍ତ। ଲକ୍ଷ ଲକ୍ଷ ଭକ୍ତ ଏକ ଦୃଶ୍ୟ ଦେଖିବାକୁ ଆସିବେ। ଜୟ ଜଗନ୍ନାଥ।